ସମୟରେ ମାପିଲେ ସାତ ଦିନ ହେଲେ ରାମଭକ୍ତଙ୍କ ପାଇଁ ଇଏ ସାତ ଯୁଗ। ଧୀରେ ଚାଲୁଥିବା ଘଣ୍ଟା କଣ୍ଟାକୁ ଅନାଇ ବସିଛି ଶ୍ରଦ୍ଧାଳୁ। ପାଞ୍ଚ ଶତାବ୍ଦୀ ପରେ ଭବ୍ୟ ମୁହୂର୍ତ୍ତର ସାକ୍ଷୀ ହେବାକୁ ଅପେକ୍ଷାର ଯନ୍ତ୍ରଣା ବି ସହିବାକୁ ପଡ଼ୁଛି। ସହିବାକୁ ପଡ଼ୁଛି ସମୟର ଛଳନା, ଧୈର୍ଯ୍ୟ ଧରି ରହିବାକୁ ପଡ଼ୁଛି ସହି ମନରେ ବେଦନା। ଗଗନ ପବନ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଆଉ ରହି ହେଉନି, ବଢ଼ି ଚାଲିଛି ହୃଦୟର ସ୍ପନ୍ଦନ। ସରିବାକୁ ବସିଛି ପ୍ରସ୍ତୁତି, ଭକ୍ତଙ୍କର ଭୋଜନ ନିମନ୍ତେ ଆସିଥିବା ନୂଆ ଖାଦ୍ୟ ପ୍ରସ୍ତୁତି ମେସିନ୍ର ଉଦ୍ଘାଟନ ସରିଛି। ଭଗବାନଙ୍କ ବିଶାଳ ମନ୍ଦିରର କବାଟ ତିଆରି ସରିଛି। 19 ତାରିଖ ସୁଦ୍ଧା ଭକ୍ତ ଭଗବାନଙ୍କ ମଧ୍ୟରେ ନିଷ୍ଠୁର ଦ୍ୱାର ବି ଛିଡ଼ା ହୋଇସାରିଥିବ। ବିହାର ମିଥିଳାରୁ ଆସିଛନ୍ତି ଭକ୍ତ, ସୀତା ମାତାଙ୍କ ବାପ ଘରୁ ଆସିଛି ଭାର, ଫଳ ଫୁଲ ଅଳଙ୍କାର ବସ୍ତ୍ର ଆଦି ଅନେକ ସାମଗ୍ରୀ ଆସିଛି ମା ସୀତା ଓ ପୁରୁଷୋତ୍ତମ ରାମଙ୍କ ଗୃହସ୍ଥ ଜୀବନ ପାଇଁ। ରାମନଗରୀ ଅଯୋଧ୍ୟା ଗୋଟିଏ ସହରଠୁ ବଳି ତ୍ରେତୟା ଯୁଗର ସୂର୍ଯ୍ୟବଂଶୀଙ୍କ ସାମ୍ରାଜ୍ୟର ଭ୍ରମ ସୃଷ୍ଟି କରୁଛି। ବରପକ୍ଷ ବର୍ତ୍ତମାନ ପୁରା ପ୍ରସ୍ତୁତ ଅଛନ୍ତି, ତେଣୁ କନ୍ୟା ପକ୍ଷରୁ ସବୁ ଜିନିଷ ଆସିବା ତ ସ୍ୱାଭାବିକ। ଏ କଥା ଆମେ ଏଇଥିପାଇଁ କହୁଛୁ କାହିଁକି ନା ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି, ଆଉ କନ୍ୟା ପକ୍ଷରୁ ଅର୍ଥାତ୍ ମାତା ସୀତାଙ୍କର ଯେଉଁଠି ଜନ୍ମସ୍ଥାନ ସୀତାମଢ଼ିରୁ ସେଠି ଜିନିଷ ଆସିବନି, ଏମିତି ତ ହେବ ନାହିଁ। ଆପଣ ଥରେ ନଜର ପକାନ୍ତୁ କେମିତି ବର୍ତ୍ତମାନ ସୀତାମଢ଼ି ବିହାରରୁ ଆସିଛି, ବର୍ତ୍ତମାନ ଯେଉଁଠି ମାତା ସୀତାଙ୍କର ଜନ୍ମସ୍ଥାନ ସେଇଠୁ ହିଁ ଇଏ ଜିନିଷ ଆସୁଛି, ଏବଂ ଶ୍ୱଶୁରାଲ ପାଇଁ ଅର୍ଥାତ୍ ଶ୍ୱଶୁର ଘର ପାଇଁ ମାତା ସୀତାଙ୍କର ଏଇଠୁ ଆସୁଛି ସବୁ ଜିନିଷ, ବିହାରରୁ ଆସିଛି, ବର୍ତ୍ତମାନ ଅଯୋଧ୍ୟାରେ ପହଞ୍ଚିଛି। ଅଯୋଧ୍ୟା ମେ आने वाले भक्तों को, तीर्थयात्रियों को भोजन बनाने में सुविधा हो जाए, इसके लिए कुछ यंत्र मशीनें, ये जो भोजन से संबंधित जितनी क्रियाएं हैं उसमें मनुष्य की शक्ति लगती है, समय भी लगता है, तो उस समय को घटाया जाए, कार्य को जल्दी संपन्न हो, वो मशीनें पंजाब नेशनल बैंक ने समर्पित की है। पिछले जब त्रेता युग में भगवान राम और सीता जी थे, उस समय भगवान राम राज्य था, उस समय में माता सीता के यहाँ से, उनके राम जी के यहाँ से, सीता माता के यहाँ से कितना वैभव आया था, यानी हीरे जवाहरात सारे आभूषण वस्त्र सारे इतने आए थे कि यहाँ पर मणि पर्वत के नाम से कभी अब विख्यात है, ऐसा पर्वत बन गया था। तो आज तो ये कलयुग में ऐसा आ रहा है, तो बड़ा हम सौभाग्यशाली हैं कि हमने त्रेता युग तो नहीं देखा है, लेकिन आज हम ये सब देख रहे हैं, बड़े खुशी का आनंद का विषय है ये तो। एपटे अयोध्यार भित्तिभूमि परिवर्तन रे नुआ नुआ माइलखुंट स्थापन करुछंती उत्तर प्रदेश मुख्यमंत्री योगी आदित्यनाथ। पर्यटक तथा राम भक्तों यातायात निम्ते 100 इलेक्ट्रिक बस शुभारंभ करुछंती मुख्यमंत्री योगी आदित्यनाथ। अयोध्यार चारि पथ मध्यरु धर्मपथ और रामपथरे एही बस चलाचल करिबो। ଜାନୁଆରୀ 15 ତାରିଖରୁ ବସ୍ ସେବାର ଲାଭ ଉଠାଇପାରିବେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ବସ୍ ସେବାର ଦାୟିତ୍ୱ ଅଯୋଧ୍ୟା ସିଟି ବସ୍ ଟ୍ରାନ୍ସପୋର୍ଟେସନ ଲିମିଟେଡ୍ ହାତରେ ନ୍ୟସ୍ତ। ये हमारा जो है प्रयास है कि एक हम स्वच्छ वातावरण में लोगों को परिवहन व्यवस्था दें, और इसीलिए माननीय मुख्यमंत्री जी के निर्देश पर यहां पर इलेक्ट्रिक बसेस चलने वाली हैं, जिसमें कि एसपीवी का गठन हो चुका है जिसका नाम है अयोध्या सिटी बस ट्रांसपोर्ट लिमिटेड, और इसी के अंतर्गत हमारे यहां जो अभी प्राण प्रतिष्ठा का कार्यक्रम है उसमें 150 इलेक्ट्रिक बसेस चलेंगी, जो कि सारे जो वीवीआईपी गेस्ट हैं और जो भी आमंत्रित जो हमें अतिथिगण हैं उनको हम लोग लेकर आएंगे उससे, और इसके अलावा बहुत सारी परिवहन निगम की बसेस हैं वो भी अन्य शहरों से आएंगी। प्राण प्रतिष्ठा उत्सव को विदेश भी आसवे अतिथि 55 ଦେଶର 100 ରାଷ୍ଟ୍ରମୁଖ୍ୟ କିମ୍ବା ରାଷ୍ଟ୍ରଦୂତଙ୍କୁ ନିମନ୍ତ୍ରଣ କରାଯାଇଛି। ମୁଖ୍ୟତଃ ଏହି ଦେଶଗୁଡ଼ିକର ସାଂସଦ ଏବଂ ରାଷ୍ଟ୍ରଦୂତ ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗଦେବେ। ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବେଲାରୁଷ, କାନାଡ଼ା, କଲମ୍ବିଆ, ଡେନମାର୍କ, କୋରିଆ, ଇଣ୍ଡୋନେସିଆ ପ୍ରମୁଖ ଦେଶକୁ ନିମନ୍ତ୍ରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।